ଗୋଟିଏ ଅଲମ୍ପିକ୍ ସ୍ତରର ଖେଳର ୱାର୍ଲ୍ଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ ଗୋଟିଏ ରାଜ୍ୟରେ ଦୁଇ ଥର ହେବା ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି, ଆମ ରାଜ୍ୟ ଓଡ଼ିଶାରେ ବି ତାର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହୋଇକି ଅଛି। ମାଇକେଲ କିଣ୍ଡୋଙ୍କଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ 2 କପ୍କୁ ଅର୍ଗାନାଇଜ୍ କରିବା, ଭାରତରେ ଅର୍ଗାନାଇଜ୍ କରିବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, କଲଚର୍, କୁଜିନ୍ ଏଗୁଡ଼ିକର ପ୍ରସିଦ୍ଧି ବଢ଼ିବ। ଏ ବର୍ଷ ଭାରତ G20ର ବି ସଭାପତି ଦାୟିତ୍ୱରେ ଅଛି। G20 ପୂର୍ବରୁ G20 ଚାଲୁଥିଲା ବେଳେ ୱାର୍ଲ୍ଡ କପ୍ ୟାର ଗୋଟିଏ ଭଲ କମ୍ପ୍ଲିମେଣ୍ଟ କାମ କରୁଛି। ଓଡ଼ିଶାରେ ତ ଜାନୁଆରୀରୁ ଏଇ ଇଭେଣ୍ଟ ଆରମ୍ଭ ହେଉଛି। ଅପ୍ରିଲ ମେରେ ବି G20ର 3 ୱାର୍କିଂ କମିଟିର ମିଟିଂ ଓଡ଼ିଶାରେ ବି ହେବ। ୟାଦ୍ୱାରା ଆଗାମୀ 5-6 ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ହେବ। ୟାଦ୍ୱାରା ଆମର ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଦେଶ ଏକ ବଡ଼ ମହାଶକ୍ତି ହୋଇଛି। ଏହା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଖେଳପ୍ରେମୀମାନଙ୍କୁ। ଦେଖନ୍ତୁ, ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ଼, ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ଼ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ, ମୁଁ ବି ଏକଥା କହୁଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କଥା କହିଲେ ଯେ ଆଜି ଦ୍ୱିତୀୟ ଥର ପାଇଁ ଯେଉଁ ଆଜି ବିଶ୍ୱକପ୍ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଆମର ଭୁବନେଶ୍ୱର ଆଉ ରାଉରକେଲାରେ, ଇଏ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଗର୍ବର କଥା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଯେ ଆମେ ବିଶ୍ୱକପ୍ ହକି ହେଉଛି ଏବଂ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବିତ। ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଯେ ଦ୍ୱିତୀୟ ଥର ପାଇଁ 5 ବର୍ଷ 18 ମସିହାରେ ହେଇଥିଲା ଆମର ପୁରୁଷ ବିଶ୍ୱକପ୍ ଏଇ ଭୁବନେଶ୍ୱର ମାଟିରେ, ଏବଂ ଆଜି ତା ରାଉରକେଲା ଓ ଭୁବନେଶ୍ୱର 2 ଯାକ ନବନିର୍ମିତ ଷ୍ଟାଡିୟମରେ ତାହା ଆଜି ଅନୁଷ୍ଠିତ ହେବ 17 ଧରି ଆଗାମୀ ଜାନୁଆରୀ ମାସକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ତାର ଯେଉଁ କରିବା ପାଇଁ ହକି ବିଶ୍ୱକପ୍ ଭଳି ଆୟୋଜନ କରିବା ପାଇଁ ଯେଉଁ ଇକୋସିଷ୍ଟମ୍ 18 ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରାଯାଇଥିଲା, ଏବଂ ଆଜି ତାଙ୍କରି ନିର୍ଦ୍ଦେଶରେ ଆମର କ୍ରୀଡ଼ା ବିଭାଗ ଏବଂ ତା'ର ସହଯୋଗିତାରେ, ଓଡ଼ିଶା ସରକାରଙ୍କ ସହଯୋଗିତାରେ, ଅନ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗିତାରେ ତା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆମ ପାଇଁ ଗର୍ବର ବିଷୟ, ଏକ ଓଡ଼ିଶା ପାଇଁ ନୂଆ ଇତିହାସ ଲେଖିବ ଇଏ ବିଶ୍ୱକପ୍ ଏଠି ଆୟୋଜନ ହେଉଛି। ଆମେ ଦେଖିଛେ କିମ୍ବଦନ୍ତୀ ଖେଳାଳି ମାଇକେଲ କିଣ୍ଡୋଙ୍କୁ, ଦିଲୀପ ତିର୍କୀଙ୍କି, ବୀରେନ୍ଦ୍ର ଲାକ୍ରାଙ୍କୁ ଆରମ୍ଭ କରି ଆମର ଦୀପ ଗ୍ରେସ୍ ଯାଏଁ ଏବେକାର ଅଲମ୍ପିଆନ ଯେଉଁମାନେ ଅଲମ୍ପିକରେ ବି ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି, ଆମ ପାଇଁ ଗର୍ବ ଆଣିଦେଇଛନ୍ତି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ଏବଂ ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବାରୁ ଆମେ ମଧ୍ୟ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ହକିର କୁମ୍ଭ ସଫଳତାର ସହିତ ସମସ୍ତଙ୍କ ଯୋଗଦାନରେ ଆଜି ସେଥିପାଇଁ ସବୁ ଦଳର ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ନେଇ ସବୁ ରାଜନୈତିକ ଦଳ, କଂଗ୍ରେସଠୁ ନେଇକରି ଆମର CPI, CPM ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଏଥିରେ ସମସ୍ତେ ଯୋଗ ଦେଇଥିଲେ, ଏବଂ ସେମାନେ ସମସ୍ତେ ସମର୍ଥନ ଜ୍ଞାପନ କରିଥିଲେ ଏବଂ ଏହାର ସଫଳତା କାମନା କରିଥିଲେ।